ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତପସ୍ୱିନୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଜିର ବ୍ଲଗ୍ରେ। ସେମିତି ମୁଁ କେବେ ବ୍ଲଗ୍ ବନାଏନି, କେବେ କେବେ ଗୋଟେ ଗୋଟେ କେଉଁ କଥାରେ ମୋତେ ଲାଗିଲେ ମୁଁ ବନାଏ। ତ ଆଜି ମୋଷ୍ଟଲି ମୁଁ ଦୁଃଖ କହିବା ପାଇଁ କି ମୁଁ ବନେଇଛି। ଏଣ୍ଟରଟେନମେଣ୍ଟ ଜୋନ୍ରେ ବି ଦୁଃଖ ଆସିଲା, ସରି। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ ସେୟାର କରିବେ, ନ ଆସିଲେ କ୍ଷମା କରିଦେବେ। ଏ ହେଉଛି 2021ର କଥା। ସେ ବର୍ଷ ମୋ ଭାଇ, ମୋ ବରଗଡ଼ରେ ଥିଲି, ମୋ ପାଖକୁ ଯାଇଥିଲା ରାକ୍ଷୀ ବାନ୍ଧିବା ଲାଗି। ଆମେ ବହୁତ ବୁଲାବୁଲି କରିଥିଲୁ। ମୁଁ କହିଲି, ତୋ ପାଇଁ କ'ଣ ଖାଇବା ବନେଇବି? କହିଲା, ନାଇଁ ନାନୀ, ମୋତେ ଭାତ ଡାଲମା ଟିକେ, ଘରେ ପଖାଳ ଟିକେ ପଛେ ଦେ, ମୋତେ ସେ ଆଇଁଷ ମାଇଁଷ କି ଆଉ କିଛି ଜିନିଷ କିଣିକି ମୋତେ ଦେନା। ଆଉ ବୁଲାବୁଲି କରିବା ମୁଁ ଜମା ଯିବିନି, ମୁଁ ଘରେ ଶୋଇବି। ଗଧଟା ସବୁବେଳେ ଶୋଇବ, ବସ୍ରେ ବି ଶୋଇ ମୋ ଥରେ ସାର୍ଟିଫିକେଟ୍ ବି ହଜେଇ ଦେଇଥିଲା। ମୁଁ ତାକୁ ବାଧ୍ୟ କରିକି ନେଇକି ବୁଲେଇବାକୁ ଯାଇଥିଲି। ବୁଲିକି ଆସିଥିଲା, ଖାଇଲା। ଘରେ ତ ସେ କହିଲା ଭାତ ଡାଲମା ବ୍ୟତୀତ ଆଉ କିଛି ଖାଇବନି। ଥରେ ହୋଟେଲରେ ଖୁଆଇଥିଲି, ପସନ୍ଦ ଆସିଲାନି ତାକୁ। ଘରେ ହିଁ ଖାଇବ ସେ, ବହୁତ ଘର ଖାଇବା ତାର ପସନ୍ଦ। ରାକ୍ଷୀ ବାନ୍ଧିଲା, ବହୁତ ଖୁସି ଆମେ ହେଇଥିଲୁ। କିନ୍ତୁ ଜାଣିଛନ୍ତି କ'ଣ ହେଲା ସେ ରାକ୍ଷୀ ପୂର୍ଣ୍ଣିମାରେ? ସେଇଟା ମୋର ଶେଷ ରାକ୍ଷୀ ଥିଲା। ତାପରେ 2022 ମସିହାରେ ମୁଁ ଆସିଥିଲି ଘରକୁ ଖରାଦିନ ଛୁଟିରେ, ଖରାଦିନ, ରଜ ଏସବୁ କ'ଣ ପାଇଁ ମାସେ ମୁଁ ଘରେ ଥିଲି। ସବୁବେଳେ ସଟର୍ଡେ ସଣ୍ଡେ ଆସିବ, ନାନୀ ତୁ ଘରେ ରହି ରହି ବୋର୍ ଲାଗୁନି? ମୁଁ କହିଲି, ନାଇଁରେ, ଘରକୁ ଆସିବା ତ ମୋ ସ୍ୱପ୍ନ ହେଇଗଲାଣି। କେତେବେଳେ ଆସିଛି ଯଦି ମୁଁ ବହୁତ ଖୁସି, ମୁଁ ଘରୁ ବାହାରିକି ଯିବାକୁ ହିଁ ଚାହୁଁନି କୁଆଡ଼େ। ତାପରେ କହିଲା, ଗଲାବେଳକୁ ମୋତେ ଛାଡ଼ିଲା ଲାଷ୍ଟ ରଜ ଦିନ, କହିଲା, ନାନୀ ତୁ ଏଥର ହଇରାଣ ହେଇକି ଆସିବୁନି, ମୁଁ ଯିବି ତୋ ପାଖକୁ ରାକ୍ଷୀ ବାନ୍ଧିବା ଲାଗି। ମୁଁ କହିଲି, ହଉ ହଉ, ତୁ ଆସିବୁ, ବୁଲିବାକୁ ଯିବା। ସେ ବସ୍ରେ ଛାଡ଼ି ପଳେଇଲା। ସେଇଟା ଥିଲା ଜୁନ୍ 17 ତାରିଖ। ଆଉ ଜୁନ୍ 26 ତାରିଖରେ ମୁଁ ଶୁଣିଲି ସେ ଆଉ ନାହିଁ, ଆକ୍ସିଡେଣ୍ଟରେ ଚାଲିଗଲା। ବହୁତ ମୁସ୍କିଲରେ ମୁଁ ବରଗଡ଼ରୁ ଘର ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଥିଲି। ବାପା ବୋଉଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ବି ବହୁତ କଷ୍ଟରେ ସମ୍ଭାଳିଛି। ବଢ଼ିଲା ପୁଅ ଚାଲିଗଲେ କେତେ କଷ୍ଟ ଜାଣିଥିବେ। ଆଉ ମୋ ଭାଇ, ମୋ ଭାଇ ନୁହଁ ତ, ସେ ମୋ ପୁଅ ପରି। ମୁଁ ତାକୁ ପଢ଼େଇଛି, ମୁଁ ତାକୁ ସ୍କୁଲ ଗଲାବେଳେ କଡ଼ରେ କଡ଼ରେ ନିଏ। ମୋ ଭାଇ ମୋ ପାଇଁ ମୋ ଜୀବନ। କାହା ପାଇଁ କ'ଣ ମୁଁ ଜାଣିନି, ମୋ ଭାଇ ମୋ ପାଇଁ ଜୀବନ। ମୋତେ କିଛି ଦେବା ପାଇଁ ମୁଁ କେବେ ଚାହେଁନି। ମୁଁ ତାକୁ ସବୁବେଳେ ମାନେ ଛୋଟ ପିଲା ପରି ଗାଇଡ଼ କରେ। ମୋ ଉପରେ ସେ ସବୁବେଳେ ରାଗି ବି ଯାଏ। ନେକ୍ସଟ ବ୍ଲଗ୍ରେ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ ସବସ୍କ୍ରାଇବ୍ କରିବେ।